ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ମାଓବାଦୀ କିଛି ପଞ୍ଚାୟତରେ ଅଛନ୍ତି, ତାଙ୍କର ଦବଦବା ରହିଛି। ମୋର ଗୋଟେ ପ୍ରଶ୍ନ ହେଲା ଏଠି ଯେ ମାଓବାଦୀ ଲୋକ ହେଉଛନ୍ତି କାହିଁକି? ହବାର ମୁଖ୍ୟ କାରଣ ରହିଲା ସରକାରଙ୍କର ସେ ଅଞ୍ଚଳ ପ୍ରତି ଦୃଷ୍ଟି ଠିକ୍ରେ ରହିଲା ନାହିଁ। ସେତେବେଳେ ଲୋକ ମାଓବାଦୀରେ ମିଶିଲେ, ତାଙ୍କ ଏରିଆ ଯେତେବେଳେ ଅନୁନ୍ନତ ରହିଲା, ତାଙ୍କ ଏରିଆରେ ଯେତେବେଳେ ସ୍କୁଲ ନାହିଁ, ତାଙ୍କ ଏରିଆରେ ଲୋକ ପାଠ ପଢ଼ିପାରିଲେ ନାହିଁ, ଆଉ ତାଙ୍କ ଏରିଆରେ ପାଣି ଟିକେ ପିଇବାକୁ ମିଳିଲା ନାହିଁ, ସେତେବେଳେ ଲୋକ ବାଧ୍ୟ ହୋଇ ମାଓବାଦୀରେ ମିଶିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଗୋଟେ ଜିନିଷ ଚିନ୍ତା କରୁଛନ୍ତି ଯେ କିଛି BSF କ୍ୟାମ୍ପ ସୃଷ୍ଟି କରିଦେଲେ, ମାଓବାଦୀ ଉଠିକି ପଳେଇଲେ ଆଉ ମାଓବାଦୀ ହାରିଗଲା, ଗଣତନ୍ତ୍ର ଜିତିଗଲା କହିବାଟା ଠିକ୍। 151 ଗାଁ ଭିତରୁ 151 ଗାଁ 8 ପଞ୍ଚାୟତ ଭିତରୁ କେତେ ଆପଣ ଭାବୁଛନ୍ତି ଏବେ ବି ମାଓବାଦୀଙ୍କ ଦବଦବା ରହିଛି? 3-4 ପଞ୍ଚାୟତରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କର ଦବଦବା ରହିଛି ମଧ୍ୟ। ତାହେଲେ ଆପଣ କହୁଛନ୍ତି ମାଓବାଦ ହାରିନି ଏଠି ବର୍ତ୍ତମାନ ସୁଦ୍ଧା? ମାଓବାଦୀ ଆଉ ଗଣତନ୍ତ୍ର କଥା ଆପଣ କହିଲେ, ଯେଉଁ ଜିତି ଗଣତନ୍ତ୍ର ଜିତିଲା କେତେବେଳେ? ଗଣତନ୍ତ୍ର ଯଦି ଜିତିଥାନ୍ତା ତାହେଲେ ଏ ଅଞ୍ଚଳରେ ବର୍ତ୍ତମାନ 4000 ଛାତ୍ର ଯେଉଁମାନେ ପାଠ ପଢ଼ିପାରୁନାହାନ୍ତି ଘରେ ବସିଛନ୍ତି, ଝିଅ ପିଲାମାନେ ଘରେ ବସିଛନ୍ତି, ପୁଅମାନେ ଯେଉଁମାନେ ସ୍କୁଲରେ ପଢ଼ିପାରିଲେ ନାହିଁ, ସେ ପ୍ରସଙ୍ଗ ପଢ଼ିପାରିଲେ ନାହିଁ, ପଟା ନଥିଲା ତାଙ୍କ ପାଖରେ, ସେଙ୍କୁ ଜାତି ସାର୍ଟିଫିକେଟ୍ ସମସ୍ୟା ଯାହା ଅଛି ଆସିବା। ମୁଁ କାହିଁକି କହିଲି ଏ ଜିନିଷଟା, ଗଣତନ୍ତ୍ର ଯେଉଁ ଜିତିଛି ବୋଲି ଆପଣ କହୁଛନ୍ତି, ଯେଉଁ ଜାଗାରେ ଲୋକମାନଙ୍କୁ ଗଣତନ୍ତ୍ରର ସୁବିଧା ଦିଆଯାଏ ନାହିଁ ସେ ଅଞ୍ଚଳରେ ଗଣତନ୍ତ୍ର କେବେ ମଧ୍ୟ କିଛି ସୁଧୁରି ନାହିଁ। ଆପଣ କିଛି ସୁଧୁରୁଛି? ଆଚ୍ଛା, ଯେକୌଣସି ଲୋକ ସରକାର ଥିଲେ ମଧ୍ୟ କିଛି ସୁଧୁରିଥାନ୍ତା, ବର୍ତ୍ତମାନ କିଛି ସୁଧୁରିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେଉଁ କହୁଛନ୍ତି ବର୍ତ୍ତମାନ ବିକାଶ ଚାଲିଛି, ବର୍ତ୍ତମାନ ରାସ୍ତାଘାଟ ହେଇଗଲା, ଲୋକ ସବୁ ଜାଗାକୁ ଯାଇପାରୁଛନ୍ତି, ଏଇଟା ଠିକ୍ କଥା।